भगवते वासुदेवाय ओं नमो भगवते गुरुदेवाय ओं नमो भगवते शिशुअनंताय तप्त कंचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरि प्रिये मुखं करोति वाचालं पंगुं लंघयते गिरी जत कृपा तमहं वंदे परमानंद माधव सच्चिदानंद रूपाय विशुदपत्यादि हेतवे तापत्रय विनाशाय श्रीकृष्णाय वयं नमः जय जय राधा रमण हरि बोल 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 जय जय राधा रमण हरि हरि बोल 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 हरि हरि बोल हरि बोल हरि बोल हरि बोल जय जय राधा रमण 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 हरि रमण हरि बोल जय जय राधा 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 रमण हरि जय जय राधा रमण हरि बोल जय जय राधा रमण हरि बोल मदीय प्राण ईश्वर प्राणनाथ जगतर ईश्वर मोर इष्ट देव भगवान खिरा विषय शिशुनंदर चरणारविंदरे गुरुदेव विश्वप्रेमी बलियांगर चरणारविंदरे मोर विनम्र प्रणाम निवेदन करिबा सहित ए सेवक आज प्रभात रे आपण मानंकु पाई ए सेवक बहुत खुशी से अगणित श्रोता मानंकु प्रणाम निवेदन करिबा सहित से राधा कृष्ण कर नाम को आधार करी ए जीवन प्रेममय आनंदमय जीवनी हम से मुनि ऋषि योगी माने भागवत लिखिंट गीता लिखिंट वेद उपनिषद पुराण सब कथा लिखिंट आम जीवन को आम परिवार को हसैवापाई सत्य आप देखिले प्रभुंक नामरे केते आनंद नाम जी करुथांतु ना काहिंकि नाम सबुबेले पवित्र ही थाए एवं सेई नाम ही आम शरीर को पवित्र करिबा सहित आम परिवार आम वायुमंडल को पवित्र करिथाए आपण माने थरे लक्ष्य करिबे
ମନ ଟିକେ ଭଲ ଲାଗୁନି, ଗୋଟିଏ ମନ୍ଦିର ପାଖରେ ଯାଇ ବସିଯିବେ, ଦେଖିବେ କେତେ ଆନନ୍ଦ ଲାଗିବ। କାହିଁକି ନା ଯେଉଁଠି ନାମ ହୁଏ, ଯେଉଁଠି ନାମ ଶ୍ରବଣ କରାଯାଏ, ସେ ଅଞ୍ଚଳ ଭିତରେ ଇଥର ଅଛି ବାୟୁମଣ୍ଡଳରେ, ସେ ଇଥର ହିଁ ସଂଗ୍ରହ କରି ରଖେ। ଆପଣମାନେ ଶୁଣିଥିବେ ଜାଣିଥିବେ, ସ୍ଥାନ ପ୍ରଧାନେନ ବଳ ପ୍ରଧାନ, ସ୍ଥାନରେ ମଧ୍ୟ ମହିମା ଅଛି। ଯେଉଁ ସ୍ଥାନକୁ ଆଧାର କରି ପଥର ମଧ୍ୟ କଥା କହେ। ଆମ ବିଶ୍ୱାସ, ଆମ ଭଲ ପାଇବା, ଆମ ପ୍ରେମ ହିଁ ସବୁକିଛି ଜଣେଇ ଦିଏ। ବେଳେବେଳେ ଦେଖିବେ, ଆପଣ ଲକ୍ଷ୍ୟ କରିବେ, ପରିବାର ଭିତରେ ଆଜି ଜଣେ କିଏ ବନ୍ଧୁବାନ୍ଧବ ଆସିଛି, ବନ୍ଧୁବାନ୍ଧବ ଭିତରେ ଆସିକି ପହଞ୍ଚିଛନ୍ତି, ଆପଣ ଚିନ୍ତା କରିବେ ଏ ଆଜି ମୁଁ ତୁମ କଥା ଭାବୁଥିଲି। ଆଉ ତ ସେଭଳି ନାହିଁ, ଏବେ ବନ୍ଧୁବାନ୍ଧବ ଗଲେ ହଠାତ୍ କିନା ଫୋନ୍ କରୁଛନ୍ତି, ଆଗରୁ ସେମିତି ଫୋନ୍ ନଥିଲା, ଫୋନ୍ କରୁନଥିଲେ, ତଥାପି ଯେତେବେଳେ ଭାବନା ଅନୁଯାୟୀ ଜଣେ ଆସିକି ପହଞ୍ଚି ଯାଉଥିଲା, ସେମାନେ ଏଭଳି ଭାବୁଥିଲେ। କିନ୍ତୁ ଆଜି ଯେତେବେଳେ ଫୋନ୍ ଜଣେ ଜଣଙ୍କ ପାଖକୁ କରୁଛି, କିରେ ତୋ କଥା ଏବେ ପରା ଭାବୁଥିଲି, ତୁ ଫୋନ୍ କରିଛୁ, କିମ୍ବା ଭାଇ ତୁ ଫୋନ୍ କରିଛୁ, ମୁଁ ପା ଏବେ ତୋ କଥା ଭାବୁଥିଲି। ମାନେ ଏହାର ଅର୍ଥ ରହୁଛି ଗୋଟିଏ କଥା, ଯେ ଆମ ମନ ଭିତରେ ଭାବନା, ଆମ ମନ ଭିତରେ ପ୍ରେରଣା, ଇଏ ଗୋଟିଏ ସ୍ୱତଃପ୍ରବୃତ। ଆଉ ଏଇଭଳି ପ୍ରେରଣାକୁ ବୃଦ୍ଧି କରିବା ପାଇଁ ହେଲେ ଆପଣ ଭାବରେ ଭାଗବତ ଶ୍ରବଣ କରନ୍ତୁ, ପ୍ରଭୁଙ୍କ ନାମରେ ପ୍ରଭୁଙ୍କ ପ୍ରେମରେ ମଜି ଯାଆନ୍ତୁ, ପ୍ରଭୁଙ୍କ ପ୍ରେମରେ ପ୍ରଭୁଙ୍କ ଭାବରେ ଭକ୍ତମାନେ ହିଁ ମଜନ୍ତି। ଗୋଟେ ଗାଁରେ ଜଣେ ଭକ୍ତ ଥିଲେ, ସେ ଭକ୍ତ ଜଣକ, ଏଇଥିପାଇଁ ଆପଣଙ୍କୁ ସେ ଭକ୍ତଙ୍କର କଥା କହୁଛି, ଆମେ ଭକ୍ତଙ୍କର କଥା ଜାଣିବା। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବାପୁ ଏକ, ଉନକେ ପଦ ବନ୍ଦନ କି ମିଟେ ତ ବିଘ୍ନ ଅନେକ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଏମାନଙ୍କ ଚିନ୍ତନ କରିବା, ଗୁରୁଙ୍କୁ ଭକ୍ତଙ୍କୁ ଭାଗବତଙ୍କୁ, ଏଇମାନଙ୍କୁ ଯେଉଁମାନେ ଚିନ୍ତକନ କରନ୍ତି, ଏ ଚତୁର୍ନାମ ବପୁ ଏକ ଉନୁକେ ବନ୍ଦନ କିଏ, ଏମାନଙ୍କର ବନ୍ଦନ କରିବା ଦ୍ୱାରା ମିଟେ ତ ବିଘ୍ନ ଅନେକ, ଅନେକ ବିଘ୍ନ ଆମ ଜୀବନରୁ କଟିଯାଏ, ହଟିଯାଏ। ତ ସେଇଭଳି ଜଣେ ଭକ୍ତଟିଏ ଗାଁରେ ଥାନ୍ତି, ଭଗବାନଙ୍କର ନାମ ଗାଉଥାନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ। ଭକ୍ତ ଜଣଙ୍କ ଗାଁ ଭିତରେ ଅଛି, ଘର ଭିତରେ ଅଛି, ଗାଁରେ ଘରେ, ସେ ଯେତେବେଳେ ଫାଙ୍କା ମିଳେ ସେ ନାମ କରେ, ନାମକୁ କେତେବେଳେ ଅଧୁରା ରଖିଦିନା ନାମ କରେ। ଭକ୍ତ ଯିଏ ଭକ୍ତ ଯିଏ ସିଏ ନାମ କରିବ, ଏମିତି ଆନନ୍ଦରେ ସିଏ ନାମ କରୁଥାଏ, ପୁଣି ଯେତେବେଳେ ଆଉ ଟିକେ ସମୟ ମିଳିଯାଏ ପୁଣି ସେଠି ନାମ କରେ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ। ଇଏ ଭଗବାନ
शिशुआनंदर नाम करंतु, जगन्नाथंकर नाम करंतु, कृष्णंकर नाम करंतु, रामंकर नाम करंतु, समस्तंगु डाकुचंती, समस्ते होचंती एक, तथापि सबु नाम को डाकी जीवन को पवित्रमय करुथुला से भक्त जनक आनंदरे भावरे मजि जाउथुला। तार गोटे छोटिया छुआटी थिला, से छुआटी को मध्य जेतेबेले प्रार्थना करे बापारे धनरे आ बसिबु, ताकू भल कथा कहीकि पाखरे बसाए एवं ताकू मध्य प्रार्थना शिखाए, ताकू मध्य नाम शिखाए, ताकू मध्य प्रभुंकर सेवा शिखाए। देखे प्रभुंकर सेवा केमिति होउछि, जेमिति भविष्यतरे छुआटी न कहू बोरिंग न लागू, ना मते भल लागुनि ए सबु कथा, जेमिति सी भगवानंकर नाम रे भगवानंकर गुण कीर्तन रे आनंद उपलब्धि करू। से छुआटी भगवानंकर नाम द्वारा आनंद पाउथुला, बापांग सहित बसुथुला, छोटिया शिशुटीए ताकू आनंद लागू थाए। हाँ, पिता माता संस्कार वास्तव रे एया, आउ सेति पई से कोडी जाई परंदी नाही, जीवापाई हेल्ला दस्तर भावती मुझे रही पारिनी नहीं, कहीं ना मो ठाकुर एठी अच्छा ब्राह्मण जातिर से चारिआड़े पूजा करिए पाई जानती, केते बेले कोटी मध्य शास्त्र पढ़ीबा पाई जानती। तो दिने आउ गोटे गाँव रूप डकर आसला, तमें टिके आम घर टिके शास्त्र पढ़िब। से मना कले मुझे ना मो घर ठाकुर अच्छा, मु ठाकुरंकर पूजा अर्चना करी। लोक मानंकर किंतु अनुरोध, लोक मानंकर भल पाइबा गोटे अलग कथा, जेते जेते बड़ माने गायक थांतु गायिका थांतु, किंतु जदि लोक माने जहाँ को भल पाइछन ना से माने पछे जहाँ भी कहतु से माने सुनिया पाए मन करंती, काहेकि ना लोक मानंकर भल पाइबा, लोक मानंकर भल पाइबा जनता जनार्दन, जनता चाहिले भोट देकि जनकु मुख्यमंत्री करि दे पारंती, आउ सेही जनता चाहिले मध्य मुख्यमंत्री गादीरु मध्य तळकु पकै दे पारंती। यो हे जनतांकर इच्छा, जनता सेति पई कुआ जायछि जनता होचुनि जनार्दन, आउ सेही जनार्दन स्वरूपी जनता जेते बेले पर आउ गोटे पाख गाँवें बारंबार कहिले लोक मानकर श्रद्धाटा को काटि होवनि, लोक मैंने श्रद्धा करेंगे ना भल पाइबे ना काटापे मन हेनी, आ भाला कह हाँ मुझे गले भी से भगवान नाम करी, से भगवान गुण कीर्तन करी, एक भाविक कथा राजी है, कहला मु निश्चित भाव हे महाभाग मान आपण मैने आसी निश्चित भाव आपण गाँव को जी एवं आपण गाँव में टी भागवत पढ़ी एवं आलोचना करी, से खुशी गली। यूज भल पाइबार कथा, यूज प्रेमर कथा, यूज श्रद्धार कथा, तेना प्रिय सज्जन से तो कहना भागवत रे श्रद्धा न थाई अंतर्गते केवल लोकी करमते, गोविंद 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 पद गड़ुछि मकरंद। ये जो श्रद्धा देखुन ये लौकिक मात्र श्रद्धा नुह, ये अंतर श्रद्धा, जानीदे शुणीदे आज आसिले घरे पहुँची गले, घरे पहुँची जाइकी राति होगा, पुणी सकाला सकाला ते से सकाला मतलब भगवान को प्रार्थना कले, पुत्र सांगे बसिक प्रार्थना कला, ये सेवक आपण पाखे जी बसी मु घरे बेले मते बापा मा मते मो बो जी सी प्रतिदिन मते भागवत पढ़ापी कहते ठाकुर डाकियापाई कहते, जिते बड़े आश्रम को आसली आश्रम मोर गुरुजन माने, मोर गुरु एवं मोर जो गुरुजन मान अच्छा गुरुजन माने प्रतिक्षण मत कहले तुम्हें या कर से कर ये शास्त्र पढ़ या कर, मत भल भल कथा केमी क्या व्यवहार करमी भल कथा शिखी केमी भल व्यवहार देखी भल मनीष भी सेमानंकर अशेष आशीर्वाद रही, सेमाने मध्य मते गोटे पुत्र भावरे गोपाल को गोटे पुत्र भली स्नेह श्रद्धा करती, सेमाने मो पाई पिता माता स्वरूप से मानक सेवक प्रणाम निवेदन करुची, एवं से संस्कार द्वारा आज से छोट छुआटी को कहले बापारे धनरे मुझे से गाँव को भागवत पढ़ापी तु ये बसीता एवं खाइबा मुयारी करदे, ये खाइबा तू ठाकुर जो आंठुआ गोपाल अच्छा आंठे कि अच्छा आंठुआ गोपाल आपड़ जानी
ସେ ଅଛନ୍ତି, ସେ ଗୋପାଳ ମୂର୍ତ୍ତିଙ୍କୁ ଡାକିବୁ, ତାଙ୍କୁ ଖାଇବାକୁ ଦେବା ପରେ ତୁ ଯୁଆଡ଼େ ଯିବୁ। ହଁ, ଭଗବାନଙ୍କର ଇଏ ହେଉଛି ଗୋଟିଏ ଲୀଳା। ଭଗବାନ କେମିତି ଲୀଳା କରୁଛନ୍ତି ଟିକେ ଦେଖନ୍ତୁ। ବାପା ତାଙ୍କୁ କହିଦେଇ ଗଲେ, ବାପା ଯେତେବେଳେ କହିଦେଇକି ଗଲେ ସମୟ ଗଡ଼ି ଯାଉଛି, ଦିନ ଗଡ଼ି ଯାଉଛି। ସନ୍ଧ୍ୟାବେଳେ ଆସିକି ବାପା ପହଞ୍ଚିଲେ, କହିଲା କ'ଣ ହେଲା ବାପା, ତୁ ବସିଛୁ ଏମିତି, ଆଉ ତୁ ଖାଇଲୁ ଯାହା ଦେଇଥିଲି ଖାଇଲୁ? ପୁଅଟି କହୁଛି, ବାପା ମୁଁ କ'ଣ କିଛି ଖାଇପାରିଲି? ତମେ ପରା କହିଲ ଠାକୁରଙ୍କୁ ଦେବା ପରେ ଖାଇବୁ, ମୁଁ ଠାକୁରଙ୍କୁ ଦେଲାବେଳକୁ ସେ ସବୁ ଖାଇଦେଲେ। କହିଲେ ଏମିତି କଥା ବାପା ହଜେ, ଛୋଟ ଛୁଆ ବୋଧେ ଭୋକ ଲାଗିଛି, ଖାଉ ଖାଉ ସବୁ ଖାଇଦେଇଛି, ସେ ଠାକୁରଙ୍କ ନାଁ କହିଦେଉଛି ଆଉ। ତା ପରଦିନ ସେଇଭଳି ରୋଷେଇ କରିକି ବାପା ତାଙ୍କର ଚାଲିଗଲେ ଆଉ ଗୋଟେ ଗାଁକୁ। ମା ଜଣକ ସେଇଠି ଯେମିତି ମାନେ ମା ଯେମିତି ଛୁଆଙ୍କୁ ଖାଇବାକୁ ଯାଉଛନ୍ତି ନା, ସେ ଛୁଆଟି ସେଇଭଳିଆ ବାପା ବାଢ଼ିଥିବା ଖାଦ୍ୟକୁ ଧରିଲା, ପ୍ରଭୁଙ୍କ ପାଖରେ ପହଞ୍ଚିଗଲା, କୃଷ୍ଣଙ୍କ ପାଖରେ। କହିଲା ପ୍ରଭୁ ଏଇ ଖାଦ୍ୟ ଆପଣ ଖାଇଦିଅନ୍ତୁ। ଯେତି ପ୍ରଭୁ ଯେତେବେଳେ ନ ଖାଇଲେ ସିଏ ପୁଣି କାନ୍ଦିଲା, କହିଲା ଆପଣ ଖାଇବେନି ବାପା, ମୋତେ ଛୁଆଟି ଜାଣିନି, ସିଏ ଜାଣିଛି କ'ଣ, ବାପାଙ୍କ ହାତରୁ ବୋଧେ ଠାକୁର ଖାଆନ୍ତି, ମୋ ହାତରୁ ବୋଧେ ଛୋଟ ଛୁଆ ବୋଲି ଖାଉନାହାନ୍ତି। ଆଉ ପ୍ରଭୁ ଛୋଟ ଛୁଆର କାନ୍ଦକୁ ସହି ନ ପାରିକି ପ୍ରଭୁ ପୁଣି ଆସିଲେ, ବସିଲେ, ତା ପାଖରୁ ଖାଇଲେ। ଏମିତି ପ୍ରତିଦିନ ହୁଏ, ଦୁଇ ଦିନ, ତିନି ଦିନ, ଚାରି ଦିନ ହେଲା, ସନ୍ଧ୍ୟାବେଳେ ବାପା ଆସନ୍ତି, ଯେତେବେଳେ ପଚାରନ୍ତି ଛୁଆଟି ସେମିତି କୁହେ, ବାପା ଆପଣ ଯାହା ଦେଇଥିଲେ ଠାକୁର ସବୁ ଖାଇଦେଲେ। କାହିଁକି ସଜ୍ଜନ ଚିନ୍ତା କରନ୍ତୁ, ଭାଗବତ ପ୍ରଥମ ଉଦ୍ଦେଶ୍ୟ, ଭାଗବତ ପ୍ରଥମେ ଆଗେ କହିଛନ୍ତି ଜଗନ୍ନାଥ ଦାସ, ଆଗେ ମୂଳରେ ଲେଖିଛନ୍ତି, ମୂଳଟି ଅଟ ଏ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ମୂଳଟି ଅଟ ଏ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଇଏ ପ୍ରଥମେ ଯେଉଁମାନେ ଭାଗବତ ଶ୍ରବଣ କରୁଛନ୍ତି, ଏଇ ଆମ ଭାବରେ ଭାଗବତ ଯେଉଁମାନେ ଶ୍ରବଣ କରୁଛନ୍ତି, ଆପଣମାନେ ଭଲ ଭାବରେ ମନେ ରଖିବେ, ଏଇ ଭାଗବତ ଶ୍ରବଣ କରୁଥିବା ବେଳେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ନିଜର ଦୁଃଖ ମନାସନ୍ତୁ, ନିଜର ଦୁଃଖକୁ ଭଗବାନଙ୍କ ପାଖରେ କହିଦିଅନ୍ତୁ, ମନ ଭିତରେ ଥିବା ମନ ଭିତରେ ରଖିକି ତାଙ୍କରି ଚରଣାନ ଭିତରେ ସମର୍ପଣ କରନ୍ତୁ, ଆପଣମାନେ ନିଶ୍ଚୟ ଅନୁଭବ କରିବେ। ଯଦି ସେଇଥିପାଇଁ କହୁଛନ୍ତି, କେତେବେଳେ ଇଏ କଥା କେତେବେଳେ ସମ୍ଭବ, ଯଦି ବିଶ୍ୱାସ ନାହିଁ, ଯଦି ଆପଣଙ୍କର ବିଶ୍ୱାସ ନାହିଁ ଭାଗବତ ଶ୍ରବଣ କଲେ କ'ଣ ହବ, ତାହେଲେ କିଛି ହେଇପାରିବନି। ସେଇଥିପାଇଁ ଭାଗବତରେ ପୁଣି କହୁଛନ୍ତି, ଆଉ ଥରେ କହୁଛନ୍ତି, ବାରମ୍ବାର କହୁଛନ୍ତି, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବିଶ୍ୱାସ ବିନା କର୍ମ ଯେତେ, ଯଦି ବିଶ୍ୱାସ ନାହିଁ, ଯେତେ କର୍ମ କରୁଛ କର, କ'ଣ ହବ, ତାର ଫଳ କିଛି ନାହିଁ, କେବଳ ତାକୁ ଲୋକ ଦେଖାଇବା ପାଇଁ ହେଇଯିବ। ତେଣୁକରି ବିଶ୍ୱାସ ରଖ, ଦୃଢ଼ ବିଶ୍ୱାସ ରଖ, ଏବଂ ବିଶ୍ୱାସ ରଖି ଯେଉଁ ଫଳ ପାଇବ ନା, ସେ ଫଳ ଆନନ୍ଦମୟ କରିଦେବ ଜୀବନକୁ ଅତି ଆନନ୍ଦର ସହିତ। ସେଦିନ ବାପା ତାଙ୍କ ପାଇଁ ରୋଷେଇ କଲେ, ରୋଷେଇ କରି ଥୋଇଦେଲେ, ଏବଂ ସେଇଦିନ ଭଳି ପ୍ରତିଦିନ ଭଳି ଥୋଇଦେବା ପରେ କହିଲେ, ପୁଅ ତୁ ଠାକୁରଙ୍କୁ ତ ଆଗେ ଦେବୁ, ଠାକୁର ଖାଇସାରିଲା ପରେ ତାପରେ ତୁ କହ। ହଁ ବାପା, ମୁଁ ସେଇଆ କରି, ଛୋଟ ଛୁଆଟେ, ଅଳ୍ପ ବୟସର ଛୁଆଟି, କେତେଟା ବୟସ ହେଇଛି, ସିଏ କ'ଣ କଲା, ସିଏ କୌଣସି କଥା ବିଚାର ନ କରିକି ସିଏ କିଛି ସମୟ ପରେ ଦେଖିଲା ତା ଟାଇମ୍ ହେଇଗଲାଣି, ଆଉ ମୁଁ ଠାକୁରଙ୍କୁ ଖାଇବାକୁ ଦେଲା ପରେ ମୋତେ ଭୋକ ଲାଗିଲାଣି, ମୁଁ ଖାଇବି। ଦେଖନ୍ତୁ, ବାପା ଭାବିଲେ ଯେ ବାସ୍ତବରେ ଇଏ ସତ୍ୟ କି ଅସତ୍ୟ, ମୋର ତ ବିଶ୍ୱାସ ହେଉନି, ଏ ଛୁଆଟି ଅଳ୍ପ ଅଳ୍ପ ଖାଉଛି, ଠାକୁର କାଳେ ସବୁ ଖାଇଦେଉଛନ୍ତି କହୁଛି, ବାସ୍ତବରେ ଇଏ ନିଜେ ଖାଇଦେଉଛି ନା କ'ଣ। ଏ କଥାକୁ ଭାବିକି ବାପା କ'ଣ କଲେ ନା, କହିକି ବାହାରକୁ ଗଲେ, ଯାଇକି ଲୁଚିକି ଥିଲେ, କବାଟ କଣରେ ଥିଲେ, ଲୁଚିକି ଅନଉଥିଲେ। ଅନଉଥିବା ବେଳେ ବାପା ଯାହା ତିଆରି କରି ଦେଇଯାଇଛନ୍ତି, ଛୁଆଟି ଥାଳି ଧରିଥାଏ, ଥାଳି ଧରିକି ପ୍ରଭୁଙ୍କ ପାଖରେ ପହଞ୍ଚିଗଲା, କୃଷ୍ଣଙ୍କ ପାଖରେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ନମସ୍ତୁତେ ଜଗତପତେ, ହେ ପ୍ରଭୁ ତୁମ ପାଖରେ ମୁଁ ନମସ୍କାର କରୁଛି, ତୁମେ ହେଉଛ ଜଗତର ପତି, ତୁମେ ହେଉଛ ଦୀନବାନ୍ଧବ। ମୁଁ ପ୍ରଭୁ ମୁଁ ଜାଣିନା, ମୋ ପାଖରେ ଜ୍ଞାନ ନାହିଁ, ମୋ ପାଖରେ ବୁଦ୍ଧି ନାହିଁ, ମୋ ପାଖରେ କିଛି ନାହିଁ, ଆପଣ ମୋତେ ଜ୍ଞାନ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଇଏ କଥା କହି ପ୍ରଭୁଙ୍କ ପାଖରେ ପ୍ରଣାମ କରୁଛି, ଏବଂ ପ୍ରଭୁଙ୍କୁ ବିନମ୍ରତାର ସହିତ
କହୁଛି ଦେଖନ୍ତୁ ମା ବାପା ବିଶ୍ୱପ୍ରେମୀ ବାବା ବଳିଆ ମୋର ଗୁରୁଦେବ ସେଇଥିପାଇଁ କହିଛନ୍ତି ମାତା ଗୁରୁ ପିତା ଗୁରୁ ଇଏ ମା ଗୁରୁ ପିତା ଗୁରୁ ଇଏ ମା ବାପା ମାଆଙ୍କୁ ଯିଏ ଗୁରୁ ଭାବରେ ଗ୍ରହଣ କରିଛି ବାପା ମାଆଙ୍କର କଥାକୁ ଯିଏ ବିଶ୍ୱାସ କରିଛି ଗୋଟିଏ ଗୋଟିଏ କଥା ବେଳେବେଳେ ଆମ ଜୀବନକୁ ପରିବର୍ତ୍ତନ ହେଉଥାଏ ସେଇଥିପାଇଁ ବାପା ମାଆ ମାନେ ପ୍ରଚେଷ୍ଟା କରନ୍ତୁ ଆପଣମାନେ ସେଇଭଳି ବାପା ମାଆ ହୁଅନ୍ତୁ ଯେଭଳି ଆପଣ ପୁଅଟି ଉତ୍ତମ ସଂସ୍କାରିତ ହୋଇପାରିବ ଆମେ କେବଳ ଖାଲି କଥାରେ କହିଦେଲେ ହେବନି ପ୍ରଚେଷ୍ଟା କରିବାକୁ ପଡ଼ିବ ପ୍ରଚେଷ୍ଟା ନକଲେ ଆଉ କରିବ କି ଇଏ ହେଉଛି ସେଇ ସମୟ ପରିବର୍ତ୍ତନର ସମୟ ବାପା ଅନେଇଛନ୍ତି ଛୁଆଟି ଗଲା ଯାହା ବାପା ତିଆରି କରିଥିଲା କୃଷ୍ଣଙ୍କ ପାଖରେ ଦେଖେଇଲା କହିଲା ପ୍ରଭୁ ବାପା ଭଲ ଭଲ ଲଡ଼ୁ ତିଆରି କରିଯାଇଛନ୍ତି ଭଲ ଭଲ ଖାଦ୍ୟ ତିଆରି କରିଯାଇଛନ୍ତି ମୁଁ ଧୋଇଲି ଆପଣ ଆସନ୍ତୁ ଖାଇବେ ଆସନ୍ତୁ ପ୍ରଭୁ ତାଙ୍କର ସେଇ ପିତ୍ତଳ ମୂର୍ତ୍ତିରୁ ସେ ସ୍ୱୟଂ ମାନେ ଜୀବନ୍ତ ମୂର୍ତ୍ତି ହୋଇଗଲେ ଜୀବନ୍ତ ହୋଇଗଲେ ଆସିଲେ ବସିକି ଗୋଟା ଗୋଟା ସବୁ ଖାଉଛନ୍ତି ଯାହା ଯାହା ସବୁ ଭୋଗ ହୋଇଛି ସବୁ ଆନନ୍ଦରେ ଖାଇ ଦେଉଛନ୍ତି କବାଟ କଣରେ ଚାହିଁଛନ୍ତି ବ୍ରାହ୍ମଣ ବ୍ରାହ୍ମଣ ଦେଖୁଛନ୍ତି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ମୁଁ କେତେ ବର୍ଷ ହେଲାଣି ପ୍ରଭୁଙ୍କୁ ଡାକୁଛି ଭକ୍ତିରେ ଡାକୁଛି ପ୍ରେମରେ ଡାକୁଛି କେବେ ଆସିକି ଏଭଳି ଖାଇନାହାନ୍ତି ଦେଖିକି ଖୁସି ହୋଇଯାଉଛନ୍ତି ତାଙ୍କ ଆନନ୍ଦରେ ତାଙ୍କ ଆଖିରୁ ଲୁହ ବଢ଼ିଗଲା କଲା ପ୍ରଭୁ କି ଭାଗ୍ୟ ମୋର ଏଇ ଭାଗ୍ୟରେ ଭାବରେ ଏମିତି ଭାବରେ ମଜିଗଲା ଯେ ଜାଣିପାରିଲାନି ଆସିକି ପ୍ରଭୁ ମୋର ଖାଉଛନ୍ତି ପୁତ୍ରଟି ବସିଛି ଏଇ ସମୟରେ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲା କଲା ହେ ପ୍ରଭୁ ଆଉ ପ୍ରଭୁ ସେଇ ସମୟରେ ଗୋଟିଏ ଲଡ଼ୁଟିଏ ଖାଉଥିଲେ ଏମିତି ଲଡ଼ୁଟିଏ ଧରିକି ରହିଗଲେ ଆପଣ ଜାଣିଥିବେ ଯେଉଁ ମୂର୍ତ୍ତିକୁ ଆପଣମାନେ କୁହନ୍ତି ଲଡ଼ୁ ଗୋପାଳ ମୂର୍ତ୍ତି ଭଗବାନ କୃଷ୍ଣ ଲଡ଼ୁ ଧରିଥିବେ ବାଳକ ବୟସ ଏମିତି ଲଡ଼ୁ ଧରିଥିବେ ସେ ଲଡ଼ୁ ମୂର୍ତ୍ତି ଦେଖିବେ ଗୋଟେ ଲଡ଼ୁ ଧରିଥାନ୍ତି ପ୍ରଭୁ ଏମିତି ହେଇକି ଥାନ୍ତି ଲଡ଼ୁ ଧରିକି ଅନେଇଥିବେ ସେଇ ଲଡ଼ୁ ଗୋପାଳ ମୂର୍ତ୍ତିକୁ ଚାହିଁଛନ୍ତି ଦେଖୁଛନ୍ତି ପ୍ରଭୁ ମୂର୍ତ୍ତି ମନ୍ତ ହେଇଗଲେ ମାନେ ଜଡ଼ ପାଲଟିଗଲେ ହାତ ଯୋଡ଼ୁଛନ୍ତି କହୁଛନ୍ତି ପ୍ରଭୁ ଆପଣ କାହିଁକି ଏମିତି କରୁଛନ୍ତି ଏମିତି କାହିଁକି ମାୟା କଲେ ମୋ ପୁଅଟିକୁ ଦେଖା କଲେ ମୋ ପୁଅ ଦର୍ଶନ ପାଇପାରିଲା ମୁଁ କ'ଣ ଦର୍ଶନ ପାଇବାର ଯୋଗ୍ୟ ନୁହଁ ପ୍ରଭୁ ଶୂନ୍ୟବାଣୀ କହିଲେ ରେ ଭକ୍ତ ତୁ ଦର୍ଶନର ଯୋଗ୍ୟ ବୋଲି ତୋ ଦର୍ଶନ କଲୁ କିନ୍ତୁ ତୋ ପୁଅ ହୃଦୟରେ କପଟତା ନାହିଁ ତାର ଛଳନା ନାହିଁ ତା ଭିତରେ ମାୟା ନାହିଁ ସେ ସଂସାର କ'ଣ ଜାଣିନାହିଁ ସିଏ ମୁଁ ଯେମିତି ଶିଶୁ ସ୍ୱଭାବର ସିଏ ସେଭଳି ଶିଶୁ ସ୍ୱଭାବର ତେଣୁକରି ସିଏ ଦର୍ଶନ ପାଇପାରିଲା ଇଏ ହେଉଛି ଭକ୍ତ ଭଗବାନଙ୍କର କଥା ସେଇଥିପାଇଁ ଭାଗବତରେ କହୁଛନ୍ତି ବିଶ୍ୱାସ ବିନୁ କର୍ମ ଯେତେ ଫଳ ନ ଫଳେ କଦାଚିତ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ସେଇଥିପାଇଁ ଆଜି ଆନନ୍ଦର ସହିତ ମା କହୁଛନ୍ତି କ'ଣ କରିବେ କ'ଣ ଭାଗବତ କହିଲେ ପିତାର ନାଦର ଦେଖି ଗୋପେ କମ୍ପଇ ଅଶ୍ରୁମୁଖୀ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଯଦି ନ ଦେଖି ସ୍ୱାମୀ ଭାଗ ମନେ ବସିଲା ମହାଭାଗ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଦେଖିଲା ବାପାଙ୍କର ତାଙ୍କ ପ୍ରତି ଶ୍ରଦ୍ଧା ନାହିଁ ସବୁ ଭଉଣୀମାନେ ଟିକେ ଶ୍ରଦ୍ଧା କଲେ ମା ମନ ମା କ'ଣ ସହିପାରିବ ଦେଖିକି ପାର୍ବତୀଙ୍କୁ ସେଇଠି ଶ୍ରଦ୍ଧା କଲା କିନ୍ତୁ ଆଉ ଅନ୍ୟାନ୍ୟ ଦେବତାମାନେ ଯେହେତୁ ଡାକିଛନ୍ତି ତାଙ୍କୁ ସେ ଭୟ ଭିତରେ କିଛି କହୁନାହାନ୍ତି କାହିଁକି ମନ କଥାର ମନରେ ଥାଉ ଭାବପିରତି ଲାଗିଥାଉ ଏଇ ଭାବରେ ସେ ଆଉ କେହି କିଛି କହିଲେନି ଦେଖିଲେ ବାପା ମଧ୍ୟ ଦେଖୁଛନ୍ତି ମୋତେ କିଛି କହୁନାହାନ୍ତି କାହିଁକି ଦକ୍ଷ ମୋର ପିତା କାହିଁକି ମୋତେ କିଛି କହୁନାହାନ୍ତି ଏତେ ଅପମାନିତ କ'ଣ ପାଇଁ ମନ ଭିତରେ ତାଙ୍କର ବିଷାଦ ଆସୁଛି ମନ ଭିତରେ ଦୁଃଖ ଆସିବନି ବାପାଟି ପଚାରିବନି ନିଜର ଆତ୍ମୀୟ ସ୍ୱଜନମାନେ ନ ପଚାରିଲେ ଦୁଃଖ ଲାଗିବନି କେହି ଡାକିନାହାନ୍ତି ତଥାପି ମା ପାର୍ବତୀ ଆସିଛନ୍ତି ମାଆଙ୍କୁ ମନ ଦୁଃଖ ଲାଗୁଛି ତାଙ୍କ ସହିତ ତାଙ୍କର ଭୂତଗଣ ମାନେ ଅଛନ୍ତି ତାଙ୍କୁ ମଧ୍ୟ ଦୁଃଖ ଲାଗୁଛି କାରଣ ସେଇ ତା ଭିତରେ କାହା ଭିତରେ ଭୂତଗଣମାନଙ୍କ ଭିତରେ ଭାବ ଅଛି ମା ପାର୍ବତୀଙ୍କ ପ୍ରତି ପାର୍ବତୀଙ୍କର ମଧ୍ୟ ତାଙ୍କର ପିତୃ
पुरुष माने पितांकर जो घर रही पितृपुरुष मानंग प्रति भाव रही पिता दक्ष प्रति भाव रही आजि दक्ष पिता आज तांकु भल पाउना श्रद्धा करूना स्वामी तांको मन भितरे भाव रही आज से भाव धीरे धीरे दुखरे परिणत हो जाऊची यही दुख को निवृत्त करिबा पाई आम जीवन रे आम परिवार रे आमे कौन करिबा समय रा घंटी टिक टिक बाजिलानी आमको समय को अपेक्षा करूनी तेणुक आसंता काल सकाळे ठीक यही समय रे ठीक यही जगह रे आमे श्रवण करिबा भावरे भागवत तेणु सेतेबेले पर्यंत जीवन को दुखर निवृत्त करिया पई आमे आनंद रे गाई उठिबा भज मन भज मन भज मन भज मन भज मन भजु थारे भागवत कथा तुने गाई मुंडे बोली हर थाय व्यथा तुने गाई मुंडे बोली हर थाय व्यथा भज मन भज मन भज मन भज थारे भागवत कथा तुने गाई बोली हर थार व्यथा तुने गाई मुंडे बोली हर थार व्यथा तुने गाई मुंडे बोली हर थार व्यथा।